ଜଗନ୍ନାଥ। ପିଲା ବିରି କରୁଛନ୍ତି ଆଉ ଆଳୁ କଷା ନ ଖାଇବାରୁ ଆମ ଉପରେ ରାଗୁଛି, କହୁଛି ମୋତେ କାହିଁକି ଦେଲ ନାହିଁ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଇଭିନିଂ ବର୍ତ୍ତମାନ ଆମେ ଚାଲିଲୁ ଟିକେ ଚା ମସ୍ତି ହବ। ବର୍ତ୍ତମାନ ଟିକେ ଚା ପିଇବା, ତାପରେ ଯିବା ଧବଳେଶ୍ୱର ଟିକେ ବୁଲିବାକୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା ଟିକେ ଚା ଖଟି, ଚାଲନ୍ତୁ ଦେଖିବା ଚା ମାନେ ଆମେ ବର୍ତ୍ତମାନ ଧବଳେଶ୍ୱର ରୋଡକୁ ବାହାରି ଗଲୁଣି। ଆସନ୍ତୁ ସାଙ୍ଗମାନେ ଚା ପିଇବେ। ତ ଫାଇନାଲି ସାଙ୍ଗମାନେ ଗରମା ଗରମ ଚା ଟିକେ ମାରି ବର୍ତ୍ତମାନ ଆମେ ବାହାରିଲୁ ଧବଳେଶ୍ୱର। फाइनाली सांगमाने वर्तमान आम मंदिर भितर पहुंची सारे। दर्शन वर्तमान सरीगलानी, एबे आम रिटर्न करूँ। देखते सांग मैंने वर्तमान आम चतुर्पार्श्व बुली सारूँ सांग मैंने।